नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइव को दर्शक बंधु आपमान को प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर जो प्रश्न रहुची समस्या रहुची ताले स्क्रीन रे फ्लाश होतवा नंबर रे आपण हमकु कॉल करंतु कॉल करिया बेले आपण आपकर सटीक जन्म तारीख जन्म समय एवं जन्म स्थान कहतु दर्शक बंधु जमीक आप जानते प्रत्येक दिन आम किसी विषय पर आलोचना वर्तमान समय रे विवाह पर आलोचना करवाहिक दाम्पत्य सुख उपर आलोचना कराईक बहुत समय आप प्रश्न आवाह को लेकिन मेरेज आपंकर केव मेरेज पार्टनर आपको केमती मिल पारे मेरेज कहीं विलंब रोच अरेंज मैरिज करेंगे कि आप लव मैरिज करेंगे आपंकर लाइफ पार्टनर का स्वभाव केमती रही है से सब जिन को जानापे बहुत समय इच्छा रोचे आपंकर आपण मान प्रश्न देखुं आप हरस्कोप को चेक करमती जग रोच विशेषकर देखुं मेरेज पर लग्न को देखा दरकार कहीं लग्न आपे आपण स्वभाव आपंकर आटीच्यूड आपण केमती डिसीजन नौ आप मैरिज लाइफ पर आप स्वभाव केमती रोच मैरिज पार्टनर सहित आपति बैलेन्स कर पॉजिटिव डिसीजन नौ मैरिज लाइफ पर देखुं लग्न को इनिशियल देखु लग्न के स्ट्रंग अच्छी लग्न जी बहुत स्ट्रंग अच्छी आप बहुत पॉजिटिव रे मैरिज लाइफ पर मैरिज पार्टनर सहित बहुत भल संपर्क रखापी सदा सर्वदा आप चेष्टा करेंगे जदि लग्न नेगेटिव अच्छी पापग्रह प्रभाव अच्छी लग्न अस्त अच्छी बकरी अच्छी तेल आप स्ट्रगल करेंगे बहुत समय कि आप डिसीजन नहीं जी जोटा कि नेगेटिव हो मैरिज लाइफ में आप लाइफ पार्टनर जहाँ भी चॉइस करेंगे नेगेटिव हो जड़े कलर जोड़ कटक रु सहित कथा हेलो नमस्कार नमस्कार कहते जानवे 17/12/95 डिसेम्बर समय कहतु जन्मस्थान कहतु कौन जाना चाहते आप लग्नाधिपति शनि विलंबर काराग्रह शनि परिश्रम काराग्रह शनि जेहेतु लग्न को ओन करुच्चे सेकेंड हाउस पोजिशन हो प्रत्येक समय अधिक परिश्रम करने पड़ा आपन को लाइफ रे अचीवमेंट पाइबा सर्विस पाइबा वर्तमान समय सर्विस प्रश्न हो गवर्नमेंट सर्विस इच्छा रखुंट जेहेतु सर्विस काराग्रह शनि और गणेश सेकेंड हाउस स्ट्रंग अच्छी कुंभ राशि नवांश में मध्य शनि बहुत स्ट्रंग अच्छी आप वृष राशि रोचे गवर्नमेंट सर्विस काराग्रह सूर्य नवांश उच्च अच्छी बहुत बड़ा सर्विस आप अचीव करेंगे किंतु अधिका परिश्रम करने पड़ो अधिका पोटेंशियल रोक प्रत्येक कार्य प्रति सर्विस परिश्रम कलापर बहुत बड़ा सर्विस अचीव करेंगे वर्तमान समय जहाँ भी चली बृहस्पति दशा कंटिन्यू करुच्चे जेहेतु बृहस्पति आप जातक थर्ड हाउस लॉर्ड एवं ट्वेल्थ हाउस लॉर्ड बृहस्पति नेगेटिव अच्छी से आप स्ट्रगल कर बृहस्पति नवांश देखिले बृहस्पति मेष राशि पोजिशन हो स्ट्रगल कला आप सक्सेस हो पारे कि बहुत भल मेच्योर सर्विस आपपारे विशेषकर बैंकिंग सर्विस फोकस करूँ ट्राए करूँ बहुत भले अचीवमेंट आपको मिल पार मंगल दोष आप प्रश्न आसेल्थ हाउस मंगल रोच विशेषकर बुध बृहस्पति और सूर्य सहित कंजक्शन करुच्च पापग्रह प्रभाव ना मंगल आपण मांगलिक किंतु मंगल दोष आप जातक ना मंगल दोष एत नेगेटिव होना आप लाइफ रे वर्तमान समय जहाँ भी चली बहुत भल समय आपंकर सर्विस 2022 मार्च परे परे आप ट्राए करूँ बहुत भल सर्विस अचीव करेंगे आपतु गोटे प्रतिकार आप करूँ सर्विस फ्यूचर पर राइट हैंड मिडिल फिंगर व्हाइट सेपर पिंधतु आप सर्विस लाइफ आपण फ्यूचर बहुत पॉजिटिव रहा
जेतु आपंकर राशि रहुची कन्या राशि आपंकर चित्र नक्षत्र कन्या राशि रहुची 14/6 कन्या राशि लॉर्ड बुध आपन जातक रे 12th हाउस मध्य पोजीशन नकुची अस्त अछि सेतमे आपन प्रॉपर्ली फोकस करि पारु नहंती पढा पढी रे किछ न किछ नेगेटिव होउची मेमोराइज करि पारु नहंती आपनको कंसंट्रेशन अभाव रहुची राइट हैंड रो लिटिल फिंगर पाना पिनंतु सर्विस पई एजुकेशन पई बहुत पॉजिटिव रहइबो आउ जने कला जो चंतांग सहित कथा बा हेलो हेलो आज्ञा कोन तो का विषय जानिबे सर नमस्कार नमस्कार कोन तो आज्ञा का विषय जानियो चाहु छथि सर मो विषय रे जानबो चाहु छी कोन तो आपन को जन्म तारीख जुलाई 7/2004 7 जुलाई आज्ञा 7 जुलाई 2004 समय को 2004 जन्म समय कोन तो आज्ञा गोटे 17 दिन की रात दिन आज्ञा जन्म स्थान कोंतु जाजपुर कौन जाने चाहौ छंती आपनो सर को देह खराब होची से स्वास्थ्य विषय जाने चाहौ छी अच्छा अच्छा ठीक अछि आज्ञा आप घर सब देखिबा आप लग्न तुडा लग्न लग्नाधिपति शुक्र आप घर सब पर जेतु 8th हाउस रे पोजीशन रहूची नेगेटिव हाउस रे शुक्र आप लग्नाधिपति हेल्थ को रिप्रेजेंट करे लग्न जेतु लग्नाधिपति आप जातक रे 8th हाउस रे पोजीशन होची नेगेटिव रहूची हेल्थ को नेकी प्रत्येक समय आप स्ट्रगल करचंती आपको राशि रहूची कुंभ राशि पूर्वाभाद्रपद नक्षत्र कुंभ राशि आपंकर 25/11 कुंभ राशि लॉर्ड शनि मध्य आप हरस्कोप रे भाग्य स्थान रे सूर्य सहित कंजक्शन करूची प्रत्येक समय आप किछ न किछ स्ट्रगल करचंती कन्फ्यूजन आसी जाउची येस नो कम्बिनेसन अधिकार होची आपंकर मन भितर प्रॉपर्ली फोकस करि पार नहंती आपन लाइफ रे एजुकेशन पई एवं फ्यूचर पई प्रत्येक समय आपन कन्फ्यूज छंती करिबे कि करिबे रे भितर आपन रही जाउ छंती अपॉर्चुनिटी रो आपन फायदा उठि पार नहंती वर्तमान समय नेगेटिव अछि अधिकापंतीय हाइपरनेस आसी जाउ छी क्रोध आसी जाउ छी आपन को रागी जाउ छंती चिड़ी जाउ छंती वर्तमान समय जे देखिबा नेगेटिव चल छी आपन को पई हेल्थ पई बहुत बल समय आसीबो आपन को 7 January 2022 परे बहुत बड़ समय आसे हेल्थ रे सुधार रहा आपन को किंतु प्रत्येक सोमवार दिन शिवलिंग आप कंचक्रे चढ़ात आपंक नामकृतर 27 दुब मध्य आपंक नामकृत चढ़ात सर्वबाधा विनिर्ण मुक्त धनधान्य सुतान्वित मनुष्य मत प्रसादेन भविष्य न संचय ए मंत्र 27 दुब आपंक नामकृत चढ़ात एवं राइट हैंड और लिटिल फिंगर में मून स्टोन पिंधतु मानसिक स्थिरता पाई एवं आपणकर हेल्थ पाई बहुत पॉजिटिव रहइबो ब्लैक कलर को टोटल एवॉइड करंतु ग्रीन कलर व्हाइट कलर येलो कलर को अधिक यूज करंतु बहुत बड़ा फ्यूचर अछि बहुत बड़ा सक्सेस मिली परिबो आपणको आउ जने कला जो चिंतांग से कथा बा हेलो सर नमस्कार नमस्कार कोन तो कावे से जानिबे रे 21/3/1991 21 मार्च 1991 समय कोन तो आज्ञा जन्म समय कोन तो राती 3:10 राती पहिले 22 तारीख राती 3:10 आज्ञा जन्म स्थान कोन तो जन्म स्थान आनंदपुर कोन जाने चाहौ छथि आपण विवाह केबे हेबो तार कोनोसी दोष अछि कि जात करे केबे हेबो ठीक कहै अच्छा अच्छा ठीक अछि आज्ञा आपन घर सब देखि बा जा भी आपन प्रश्न आछि मैरिज विषय रे लग्न आपन कर्कट लग्न लग्नाधिपति चंद्र आपन घर सब परिचित 11th हाउस रे पोजीशन नकुची वृष राशि आपन कर जेतु मृगशिरा नक्षत्र वृष राशि रहुची आपन कर 5/2 वृष राशि लॉर्ड शुक्र आपन घर सब परिचित 10th हाउस रे पोजीशन नकुची दाम्पत्य सुखर कारक शुक्र आपन जातक जेतु 10th हाउस पोजिशन होची बहुत पॉजिटिव अछि किंतु मैरिज पई जा भी प्रश्न आछि 7th हाउस को फोकस करबा दरकार 7th हाउस रे शनि राहु रा कंजक्शन होची विलंबर कारक शनि एवं राहु 7th हाउस रे पोजिशन नकु चंती नेगेटिव रहूची मैरिज पई जा भी आपन प्रोसेस करचंती स्लो हि जाउची विलंब हि जाउची आग को पड़ी पर नै मंगल मध्य 12th हाउस रे पोजिशन नकुची जेतु 12th हाउस मध्य मैरेज विषय विचार करा जाए 12th हाउस मंगल पोजिशन होती बहुत समय आप मैरेज लाइफ में मैरेज पर जहाँ भी आप प्रोसेस कर स्लो हो जाए बृहस्पति आप हरस्कोप उच्च अच्छी किंतु बकरी अच्छी बृहस्पति केतुर कंजक्शन होती
ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ ହେଲ୍ଥରେ ଏବଂ ଆପଣଙ୍କର ମ୍ୟାରେଜ୍ ପାଇଁ ଯାହା ବି ପ୍ରୋସେସ୍ କରୁଛନ୍ତି ନେଗେଟିଭ୍ ହୋଇଯାଉଛି। ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ ଆପଣଙ୍କର 2022 ଜୁନ୍ ପରେ ପରେ 22 ଜୁନ୍ 2022 ପରେ ପରେ ବହୁତ ଭଲ ମ୍ୟାରେଜ୍ର ଅପରଚୁନିଟି ରହିବ ଆପଣଙ୍କୁ। ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ, କିନ୍ତୁ ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକରେ ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥା ତମ ଶଙ୍କର ପ୍ରିୟା ତଥା ମାମ ଗୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ ଅଷ୍ଟାଧ୍ୟାୟୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ ଆପଣଙ୍କର, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଅଛି ଆପଣଙ୍କର। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ। ମ୍ୟାରେଜ୍ ଲାଇଫ୍ ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ଆଜ୍ଞା ପୁଅର 1999 ଆଜ୍ଞା 1999 ସେପ୍ଟେମ୍ବର 29 ସେପ୍ଟେମ୍ବର ସେପ୍ଟେମ୍ବର 29 ସକାଳ 6 ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଗଞ୍ଜାମ। ତାର କ୍ୟାରିୟର କେମିତି, କ'ଣ ଚାକିରି ଲାଇନ କ'ଣ ଅଛି ନା କ'ଣ ସେଟା ଟିକେ ପଚାରୁଥିଲେ। ଏବେ କମ୍ପିଟେଟିଂ କରୁଛି। ଆଚ୍ଛା ଆଚ୍ଛା, କ'ଣ କମ୍ପିଟେଟିଭ ଏକ୍ଜାମ ଲେଖୁଛନ୍ତି? ହଁ ଏକ୍ଜାମ ଏବେ ମାନେ ଏଇଟା ବ୍ୟାଙ୍କିଙ୍ଗର ଆଉ ଅନ୍ୟାନ୍ୟ କମ୍ପିଟେଟିଂ କରୁଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ଘରଙ୍କ ଉପରେ ଲଗ୍ନରେ ପୋଷଣ ନେଉଛି, ଉଚ୍ଚ ଅଛି। ଭଦ୍ର ମହାପୁରୁଷ ଯୋଗ ଆପଣ ଜାତକରେ କ୍ରିଏଟ୍ ହେଉଛି। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଅଛି ଆପଣଙ୍କ ଜାତକରେ। ବୁଧାଦିତ୍ୟ ଯୋଗ ମଧ୍ୟ ଆପଣଙ୍କ ଜାତକରେ କ୍ରିଏଟ୍ ଅଛି। ଅଧିକା ଅନିଶ ଅଛି ପିଲା, ଟେକ୍ନିକାଲି ମଧ୍ୟ ଷ୍ଟ୍ରଙ୍ଗ ରହିବ, କିନ୍ତୁ ବହୁତ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହିଁ ପଢ଼ାପଢ଼ିରେ। ଶନି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ। ଯେହେତୁ ଶନି ସର୍ଭିସ୍ର କାରକଗ୍ରହ ନିଚ ଅଛି, ବକ୍ରି ଅଛି। ବୃହସ୍ପତି ମଧ୍ୟ ଏଜୁକେସନ୍ର କାରକଗ୍ରହ, ଯେହେତୁ ବକ୍ରି ଅଛି ଅଧିକା ଷ୍ଟ୍ରଗଲ୍ କରୁଛି। ହେଲ୍ଥରେ କିଛି ନା କିଛି ନେଗେଟିଭ୍ ରହୁଛି, ପ୍ରତ୍ୟେକ ସମୟରେ ଥଣ୍ଡା ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କୁ ଲାଗିକି ରହୁଛି। ବଡି ପେନ୍ ଏବଂ ଲେଜିନେସ୍ ମଧ୍ୟ ଶରୀରରେ ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କୁ, କିନ୍ତୁ ଏଜୁକେସନ୍ରେ ବହୁତ ଭଲ ଇଚ୍ଛା ରହୁଛି। ଯାହା ବି ପଢ଼ାପଢ଼ି କରୁଛି ପିଲା, କେଚ୍ କରୁଛି ବହୁତ ଶୀଘ୍ର, କିନ୍ତୁ ବର୍ତ୍ତମାନ ସମୟ ଦେଖିବା ରାହୁରେ ରାହୁ ଚାଲିଛି। ବହୁତ ଭଲ ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ। 2023 ଅଗଷ୍ଟ ପରେ ପରେ 20 ଅଗଷ୍ଟ 2023 ପରେ ପରେ ଆପଣଙ୍କୁ ଏଚିଭମେଣ୍ଟ ମିଳିପାରିବ। ଯାହା ବି ଆପଣ ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖୁଛନ୍ତି, ଟ୍ରାଏ କରନ୍ତୁ, ଅଧିକା ପରିଶ୍ରମ ମଧ୍ୟ ଜାରି ରଖନ୍ତୁ। ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଏଜୁକେସନ୍ ପାଇଁ ଏବଂ ସର୍ଭିସ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ସାର୍ ନମସ୍କାର। ଆଜ୍ଞା ନମସ୍କାର ସାର୍, ମୁଁ କାର୍ତ୍ତିକ କହୁଥିଲି ଯାଜପୁରରୁ। ଆଜ୍ଞା ଆଚ୍ଛା, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ସାର୍ ଜନ୍ମ ତାରିଖ ହେଉଛି 13/11/1974 13 ନଭେମ୍ବର 1974। ସମୟ କୁହନ୍ତୁ। ସମୟ ଭୋର 4:30 ସକାଳେ ହେଲେ 13 ତାରିଖ ହିଁ ରହୁଛି। ସକାଳେ ହେଲେ 14 ତାରିଖ ଆଜ୍ଞା ଠିକ କହୁଛନ୍ତି। ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଯାହା ଇନକମ୍ ହେଉଛି ସବୁ ଖର୍ଚ୍ଚ ହେଇଯାଉଛି, କିଛି ରହୁନି। କ'ଣ କରନ୍ତି ଆପଣ? ମୁଁ ଘରେ ରୁହେ ଆଜ୍ଞା, ଗୋଟେ ଗାଡି ଚଲାଏ ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ତୁଳା ରାଶି ଲଗ୍ନ ଉପରେ ପ୍ରଭାବ ରହୁଛି ଆପଣଙ୍କର 5 ପ୍ଲାନେଟ୍ର। ବୁଧ, ମଙ୍ଗଳ, ଚନ୍ଦ୍ର, ସୂର୍ଯ୍ୟ, ଶୁକ୍ରର କଞ୍ଜକ୍ସନ୍ ହେଉଛି, 5 ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି। ଗୋଲ୍ ଯୋଗ ସୃଷ୍ଟି ହେଉଛି ଆପଣଙ୍କ ଜାତକରେ। ଯେହେତୁ ଗୋଲ୍ ଯୋଗ ଆପଣ ଜାତକରେ ରହୁଛି, ପ୍ରତ୍ୟେକ ସମୟରେ ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ପରିଶ୍ରମର ରେଜଲ୍ଟ ଆପଣଙ୍କୁ ମିଳିପାରୁନାହିଁ। ଫିନାନ୍ସିଆଲ ଲସ୍ ମଧ୍ୟ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ଅଧିକା ହରିନେସ୍ ଆସିଯାଉଛି ଆପଣଙ୍କୁ। ଯେହେତୁ ତୁଳା ରାଶି ଆପଣଙ୍କର ଅଧିକା ହରିଶ ଅଛନ୍ତି, ଅଧିକା ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ବହୁ ସମୟରେ ଅନ୍ୟକୁ ସହଜରେ ବିଶ୍ୱାସ କରିକି କିଛି ଲସ୍ କରୁଛନ୍ତି ଆପଣ, ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଫିନାନ୍ସିଆଲି, ପ୍ରତ୍ୟେକ ସମୟରେ ଆପଣଙ୍କୁ ଷ୍ଟ୍ରଗଲ୍ ଆସୁଛି। ବର୍ତ୍ତମାନ ସମୟ ଦେଖିବା କେତୁରେ ରାହୁ ଚାଲିଛି, ନେଗେଟିଭ୍ ଅଛି ଆପଣଙ୍କୁ।
ଆଗକୁ ବହୁତ ଭଲ ସମୟ ଆସିବ ଏଜୁକେସନ୍ ଆପଣଙ୍କର ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ। 10 ଡିସେମ୍ବର 2021 ଫିନାନ୍ସିଆଲି ଆପଣଙ୍କୁ ଗ୍ରୋଥ୍ ଆସିବ, କାହିଁକିନା ବୃହସ୍ପତିର ପ୍ରତ୍ୟନ୍ତ ଦଶା ଆସୁଛି ଆପଣଙ୍କୁ। ଫିନାନ୍ସର କାରକଗ୍ରହ ବୃହସ୍ପତି ଫିଫ୍ଥ ହାଉସ୍ରେ ପୋଜିସନ୍ ହେଉଛି, ବହୁତ ଭଲ ଫିନାନ୍ସିଆଲ୍ ଗ୍ରୋଥ୍ ମିଳିପାରିବ। କିନ୍ତୁ ପ୍ରତ୍ୟେକ ସମୟରେ ଆପଣଙ୍କୁ ଷ୍ଟ୍ରଗଲ୍ ଆସୁଛି, କାହିଁକିନା ଆପଣଙ୍କ ଜାତକରେ 5ଟା ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି। ଅମାବାସ୍ୟା ପାଖାପାଖି ମଧ୍ୟ ଆପଣ ଜନ୍ମ ହୋଇଛନ୍ତି, ସେଥିପାଇଁ ମାନସିକ ଅସ୍ଥିରତା ମଧ୍ୟ ରହୁନାହିଁ ଆପଣଙ୍କର। ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଯାଇ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ ଆପଣଙ୍କୁ ଲସ୍ ହୋଇଯାଉଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ଏବଂ ବିଜନେସ୍ ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ରହିବ, ଫ୍ୟୁଚର୍ ମଧ୍ୟ ବହୁତ ଭଲ ଗ୍ରୋଥ୍ ଆପଣ ପାଇପାରିବେ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ସିଲଭର୍ କଲର୍, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଫିନାନ୍ସିଆଲ୍ ଗ୍ରୋଥ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା, ଶୁଣିପାରୁଛି, କୁହନ୍ତୁ କାହା ବିଷୟ ଜାଣିବେ। ଆଜ୍ଞା ହ୍ୟାଲୋ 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 କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା, ଯେମିତିକି ଆମେ ଆଲୋଚନା କରୁଛନ୍ତି ବିବାହ ବିଷୟରେ ଆଲୋଚନା କରୁଛନ୍ତି, ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଚେକ୍ କରୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ରହୁଛି, ବିଶେଷ କରି ଦେଖୁଛନ୍ତି ଲଗ୍ନକୁ, କାହିଁକିନା ଲଗ୍ନ ଆପଣଙ୍କର ମୋରାଲ୍, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ସ୍ୱଭାବ, ଆପଣଙ୍କର ଆଟିଚ୍ୟୁଡ଼, ଆପଣଙ୍କର କ୍ୟାରେକ୍ଟରକୁ ଦେଖିବା ପାଇଁ ଲଗ୍ନକୁ ଇନିସିଆଲି ଦେଖିବା ଦରକାର। ଲଗ୍ନ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ ଆପଣ ବାଲାନ୍ସ କରିବେ। ମ୍ୟାରେଜ୍ ଲାଇଫ୍ ପାଇଁ ଯାହା ବି ଆପଣ ଡିସିସନ୍ ନେବେ ବହୁତ ପଜିଟିଭ୍ ରହିବ ଡିସିସନ୍ ଆପଣଙ୍କର। ଯଦି ଲଗ୍ନ ଉପରେ ପାପଗ୍ରହଙ୍କର ପ୍ରଭାବ ରହୁଛି, ଲଗ୍ନ ବିଶେଷ କରି ମେଷ ଲଗ୍ନ ରହୁଛି, ବିଛା ଲଗ୍ନ ରହୁଛି, ମକର ଲଗ୍ନ ରହୁଛି, କୁମ୍ଭ ଲଗ୍ନ ରହୁଛି କିମ୍ବା ସିଂହ ଲଗ୍ନ ରହୁଛି, ଲଗ୍ନାଧିପତି ଲଗ୍ନ ଉପରେ ଇନ୍ଫ୍ଲୁଏନ୍ସ ରଖୁଛି, ପାପଗ୍ରହଙ୍କ ପ୍ରଭାବ ରହୁଛି, ଯେହେତୁ ଲଗ୍ନ ଉପରେ ଆପଣ ଷ୍ଟ୍ରଗଲ୍ କରିବେ, ବହୁତ ସମୟରେ କିଛି ନା କିଛି ବୋଲ୍ଡ ଡିସିସନ୍ ଆପଣ ନେଇଯିବେ, ଷ୍ଟ୍ରେଟ୍ ଫର୍ୱାର୍ଡ଼ନେସ୍ ଯୋଗୁଁ ଆପଣ ଡିସିସନ୍ ନେଗେଟିଭ୍ ନେଇଯିବେ, ଯେଉଁଟାକି ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କୁ ନେଗେଟିଭ୍ ହୋଇଯିବ। ମ୍ୟାରେଜ୍ ପାଇଁ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ, ସମସ୍ୟା କ୍ରିଏଟ୍ ହେବ, ସେଥିପାଇଁ ଦେଖିବା ଦରକାର ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଆପଣ ନିଜେ କେତେ ଷ୍ଟ୍ରଙ୍ଗ୍ ଅଛନ୍ତି, ଆପଣଙ୍କ ଲାଇଫ୍ରେ କେତେ ଗ୍ରୋଥ୍ ମିଳିପାରିବ। ମ୍ୟାରେଜ୍ ଲାଇଫ୍କୁ ଦେଖିବା ପାଇଁ ଲଗ୍ନକୁ ଦେଖିବା ଦରକାର। ଆଉ ଜଣେ କଲର୍ ଜଣିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ। ସାର୍ ମୁଁ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ସାର୍ ମୋ ଝିଅ ଜନ୍ମ ହେଉଛି 9/11/2019। 9 ନଭେମ୍ବର 2019 ସମୟ କୁହନ୍ତୁ। ଆଜ୍ଞା, ସମୟ ସକାଳ 6:10। ଜନ୍ମସ୍ଥାନ କୁହନ୍ତୁ। ତୁଳସୀ ବିବାହ ଦିନ ଜନ୍ମ ହୋଇଥିଲା। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଭୁବନେଶ୍ୱର। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ହଁ, ମୁଁ ମୋ ଝିଅର ମାନେ ବର୍ତ୍ତମାନ ମାନେ ତା ଦେହ ଠିକ ସେ ମାନେ ଯେବେ ଧୀରେ ଧୀରେ ଦୁର୍ବଳ ହେଇଯାଉଛି, ତାପରେ ତା ରାଶି ମୁଁ କଣ ମାନେ ଜାଣିନି ପର୍ଯ୍ୟନ୍ତ, ଟିକେ ରାଶି ବିଷୟରେ ଟିକେ ଜାଣି। ଠିକ ଅଛି, ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ଆପଣଙ୍କ ହରୋସ୍କୋପ ଦେଖିବା। ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପରେ, ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ହେଉଛି, ବହୁତ ଭଲ ପିଲା ରହିବ, ଅଧିକା ଅନିଷ୍ଟ ମଧ୍ୟ ରହିବ ପିଲା। ଲାଇଫ୍ରେ ଅନ୍ୟକୁ ସମ୍ମାନ କରିବା, ପ୍ରତ୍ୟେକ ଲୋକଙ୍କ ପ୍ରତି କାର୍ଯ୍ୟ କରିବା, ଡେଡିକେସନ୍ ଅଧିକା ରହିବ ଫ୍ୟୁଚର୍ରେ ମଧ୍ୟ ପିଲାର। ପିଲାର ରାଶି ରହୁଛି ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12। ଯେହେତୁ ମୀନ ରାଶିର ଲର୍ଡ ବୃହସ୍ପତି ଆପଣଙ୍କ ହରୋସ୍କୋପରେ ଥାର୍ଡ ହାଉସ୍ରେ ପୋଜିସନ୍ ହେଉଛି, ହେଲ୍ଥର କାରକଗ୍ରହ ମଧ୍ୟ ବୃହସ୍ପତି, ଶନି କେତୁର କଞ୍ଜକ୍ସନ୍ ହେଉଛି, ଯେହେତୁ ହେଲ୍ଥର କାରକଗ୍ରହ ଆପଣଙ୍କର ବୃହସ୍ପତି ଶନି କେତୁର ପ୍ରଭାବରେ ରହୁଛି, ହେଲ୍ଥକୁ ନେଇକି କିଛି ନା କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି, ଶନିରେ ରାହୁ କଣ୍ଟିନ୍ୟୁ କରୁଛି, ଯେଉଁଟାକି ରହିବ ଆପଣଙ୍କର 2023 ଜୁଲାଇ ପର୍ଯ୍ୟନ୍ତ। 19 ଜୁଲାଇ 2023 ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ଥରେ କିଛି ନା କିଛି ଉତାର ଚଢ଼ାପ ଲାଗିକି ରହିବ, ପ୍ରତ୍ୟେକ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କୁ ଲାଗିକି ରହିବ, କାହିଁକିନା ଆପଣଙ୍କ ଲଗ୍ନରେ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବୁଧ ମଧ୍ୟ ଆପଣଙ୍କର ଅସ୍ତ ରହୁଛି। କିନ୍ତୁ ବିଶେଷ କରି ରାଶିଆଧିପତି ବୃହସ୍ପତି ନେଗେଟିଭ୍ ରହୁଛି, ପାପଗ୍ରହଙ୍କର ପ୍ରଭାବ ରହୁଛି,
ସେଥିପାଇଁ ନେଗେଟିଭ୍ ରହୁଛି, କିନ୍ତୁ ଆଗକୁ ବୁଧର ଦଶା ଚାଲିବାର ଅଛି। ଏଜୁକେସନ୍ କାରାଗ୍ରହ ବୁଧ ଯେତେବେଳେ ଆପଣଙ୍କ ଦଶା ଆସୁଛି, ଆଗକୁ 17 ବର୍ଷ ପାଇଁ ଚାଲିବ, ବହୁତ ଭଲ ଫ୍ୟୁଚର୍ ରହିବ ପିଲାର। ଯେହେତୁ ବୁଧାଦିତ୍ୟ ଯୋଗ ମଧ୍ୟ ଆପଣଙ୍କ ଜାତକରେ ରହୁଛି, ପିଲା ମଧ୍ୟ ଅଧିକା ଅନେଷ୍ଟ ରହିବ, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ରହିବ, ଟେକ୍ନିକାଲ ସେକ୍ଟରରେ ଏଜୁକେସନ୍ କରିପାରିବ, ଫ୍ୟୁଚରରେ ସକ୍ସେସ୍ ପାଇପାରିବ। କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଶନିର ପ୍ରଭାବ ରହୁଛି, ସେଥିପାଇଁ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକୂତରେ, ପିଲାର ନାମକୂତରେ। 27ଟି ଦେବ ମଧ୍ୟ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଞ୍ଚୟ, ଏ ମନ୍ତ୍ରରେ 27ଟି ଦେବ ପିଲାର ନାମକୂତରେ ଚଢ଼ାନ୍ତୁ। ଏବଂ ପ୍ରତ୍ୟେକ ଦିନ ସଙ୍କଟ ନାଶନ ଗଣପତି ସ୍ତୋତ୍ରକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆପଣ ପାଠ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ପିନ୍ଧାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଗ୍ରୋଥ୍ ମିଳିପାରିବ ପିଲାକୁ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ସାର୍ ପ୍ରଣାମ, ମୁଁ ଭଦ୍ରକରୁ କହୁଥିଲି। ନମସ୍କାର, କୁହନ୍ତୁ ଆଜ୍ଞା, କା ବିଷୟ ଜାଣିବେ ଆପଣ? ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ? 1992 ଜୁଲାଇ 22 ତାରିଖ ସକାଳ 7:30। 22 ଜୁଲାଇ 1992? ଆଜ୍ଞା। ସମୟ କୁହନ୍ତୁ। 7:30 ସକାଳ। ଜନ୍ମସ୍ଥାନ କୁହନ୍ତୁ? ଭଦ୍ରକ ବାସୁଦେବପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ସାର୍ ମୋର ଏଇ ମୁଁ ବିଏଡ଼୍ କରୁଛି ଯେ ଜବ୍ ପାଇଁ ପ୍ରିପାରେସନ୍ ହେଉଛି, ବହୁତ କମ୍ ମାର୍କରେ କଟୁଛି, ଟିକେ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଉ ଫ୍ୟୁଚର୍ରେ ଆଚ୍ଛା ମ୍ୟାରେଜ୍ ବିଷୟରେ କ'ଣ କହିବି? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କ ଘର ସବୁ ଦେଖିବା। ଆପଣ ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି, ଆପଣ ଏଜୁକେସନ୍ ପାଇଁ ଟ୍ରାଏ କରୁଛନ୍ତି, ସର୍ଭିସ୍ ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହୁଛି, ଏଚିଭମେଣ୍ଟ ପାଇଁ ଲଗ୍ନ ଦେଖିବା ଆପଣଙ୍କର ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ଘରସ୍କୋପରେ, ଯେହେତୁ 12th ହାଉସ୍ରେ ଶୁକ୍ର ବୁଧ ସହିତ କଞ୍ଜକ୍ସନ୍ କରୁଛି, ବୃହସ୍ପତି ମଧ୍ୟ ଆପଣଙ୍କ ଜାତକରେ ଲଗ୍ନର ପୋଷଣ ହେଉଛି। ବହୁତ ଭଲ ପିଲା ଆପଣ, ଅଧିକା ଅନିଷ୍ଟ ହେଉଛନ୍ତି, ଅଧିକା ପରିଶ୍ରମ ମଧ୍ୟ କରୁଛନ୍ତି, କିନ୍ତୁ ପରିଶ୍ରମ ରେଜଲ୍ଟ ଠିକ୍ ସମୟରେ ମିଳିପାରୁନାହିଁ। ଅଧିକା ପରିଶ୍ରମ କରୁଛନ୍ତି ଏଜୁକେସନ୍ ପାଇଁ ମଧ୍ୟ, ଶେଷ ମୁହୂର୍ତ୍ତରେ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ରହୁଛି। ଯେହେତୁ ଆପଣଙ୍କ ରାଶି ରହୁଛି ମୀନ ରାଶି, ରେବତୀ ନକ୍ଷତ୍ର ମୀନ ରାଶି ଆପଣଙ୍କର, 27/12 ମୀନ ରାଶିର ଲର୍ଡ ବୃହସ୍ପତି, ଏଜୁକେସନ୍ର କାରାଗ୍ରହ ବୃହସ୍ପତି ଲଗ୍ନରେ ପୋଜିସନ୍ ରଖୁଛି। ବହୁତ ଭଲ ସର୍ଭିସ୍ ଆପଣ ଏଚିଭ୍ କରିପାରିବେ ଏଜୁକେସନ୍ ସେକ୍ଟରରେ, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। କିନ୍ତୁ ଯାହା ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବର୍ତ୍ତମାନ ଟ୍ରାଏ କରୁଛନ୍ତି, ନେଗେଟିଭ୍ ସମୟ ଚାଲିଛି। ଯେହେତୁ 6th ହାଉସ୍ରେ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ପୋଜିସନ୍ ରଖୁଛି, ଅଧିକା ପରିଶ୍ରମ ଆପଣଙ୍କୁ ଲାଗିବ, ଯାହା ବି ଆପଣ ଏଚିଭମେଣ୍ଟ ଚାହୁଁଛନ୍ତି କିଛି ନା କିଛି ବିଳମ୍ବ ରହିବ, କିନ୍ତୁ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ବିଶେଷ କରି ଏଜୁକେସନ୍ ସେକ୍ଟରରେ ଆପଣ ହିଁ ସର୍ଭିସ୍ କରିବେ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 2022 ଜୁନ୍ ପରେ ପରେ 4 ଜୁନ୍ 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ଯାହା ବି ଏକ୍ଜାମିନେସନ୍ ଲେଖିବା ପାଇଁ ଟ୍ରାଏ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଜାରି ରଖନ୍ତୁ, ବହୁତ ଭଲ ସର୍ଭିସ୍ର ଏଚିଭମେଣ୍ଟ ମିଳିପାରିବ ଆପଣଙ୍କୁ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ଲାଇଫ୍, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦାମ୍ପତ୍ୟ ସେଖ ଉପରେ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ଲଗ୍ନକୁ, ସେକେଣ୍ଡ ହାଉସ୍କୁ କାହିଁକି ଦେଖିବା, କାହିଁକିନା ସେକେଣ୍ଡ ହାଉସ୍ ଆପଣଙ୍କର କନ୍ଭର୍ସେସନ୍ ହାଉସ୍, ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ, ସେକେଣ୍ଡ ହାଉସ୍ ଆପଣଙ୍କର ଫ୍ୟାମିଲି ହାଉସ୍। ସେକେଣ୍ଡ ହାଉସ୍ରେ କେତେ ଶୁଭ ପ୍ରଭାବ ରହୁଛି, ଯଦି ଶୁଭ ପ୍ରଭାବ ରହୁଛି ତାହେଲେ ଆପଣଙ୍କର କଥା ମାଧ୍ୟମରେ ଲୋକଙ୍କ ସହିତ ବହୁତ ଭଲ କନେକ୍ସନ୍ ରହିବ, ଆପଣଙ୍କର ପରିବାରରେ ବହୁତ ଭଲ ସମ୍ବନ୍ଧ ରଖିବେ ଆପଣ। ଯାହା ବି ଡିସିସନ୍ ନେବେ ଆପଣ ପଜିଟିଭ୍ ରହିବେ। ବହୁ ସମୟରେ ଆପଣ ମ୍ୟାରେଜ୍ ପାର୍ଟନର ସହିତ ମଧ୍ୟ ବାଲାନ୍ସ କରି ଚାଲିବେ। ମ୍ୟାରେଜ୍ ପରେ ମଧ୍ୟ ସେକେଣ୍ଡ ହାଉସ୍ରେ ଯଦି ଶୁଭଙ୍କରଙ୍କ ପ୍ରଭାବ ରହୁଛି ତାହେଲେ ଆପଣଙ୍କର ଯାହା ବି କଥାବାର୍ତ୍ତା କରିବେ ବହୁତ ପଜିଟିଭ୍ କରିବେ। ଯଦି ସେକେଣ୍ଡ ହାଉସ୍ରେ ପାପଗ୍ରହଙ୍କ ପ୍ରଭାବ ରହୁଛି ଆପଣ ଷ୍ଟ୍ରଗଲ୍ କରିବେ, ବହୁ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯିବେ, ଲଜିକ୍ ପ୍ରତ୍ୟେକ କଥା ରହିବ, ଯୁକ୍ତିତର୍କ ପ୍ରତ୍ୟେକ କଥାରେ ଆପଣ କରିବେ, କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣ ନେଇଯିବେ ଯେଉଁଟାକି ନେଗେଟିଭ୍ ହୋଇଯିବ। ପରିବାରରେ ବାଲାନ୍ସ କରିବା, ମ୍ୟାରେଜ୍ ଲାଇଫ୍ରେ ବାଲାନ୍ସ କରିବା ପାଇଁ ଆପଣଙ୍କୁ ସମସ୍ୟା କ୍ରିଏଟ୍ ହେବ। 4th ହାଉସ୍କୁ ଦେଖିବା ଦରକାର, କାହିଁକିନା 4th ହାଉସ୍ ଡୋମେଷ୍ଟିକ୍ ହ୍ୟାପିନେସ୍, ମାନସିକ ସ୍ଥିରତା, ଆପଣଙ୍କର ମନ, ଆପଣଙ୍କର ମା, 4th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି,
ମାଆର କାରାଗ୍ରହ ଚନ୍ଦ୍ର, ମାତୃ କାରାଗ୍ରହ ଚନ୍ଦ୍ର କେତେ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ହରୋସ୍କୋପ୍ରେ? ଯଦି ଚନ୍ଦ୍ର ଷ୍ଟ୍ରଙ୍ଗ୍ ଅଛି ତାହେଲେ ମାଆଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ମ୍ୟାରେଜ୍ ପରେ ମଧ୍ୟ ଶୁଭ ଗ୍ରହଙ୍କ ପ୍ରଭାବ ଯଦି ରହୁଛି ଫୋର୍ଥ ହାଉସ୍ରେ, ବିଶେଷ କରି ଶୁକ୍ର, ବୃହସ୍ପତି, ଚନ୍ଦ୍ର ଏବଂ ବୁଧ, ତାହେଲେ ବହୁତ ଭଲ ପରିବାର ଆପଣଙ୍କ ରହିବ। ପରିବାରରେ ବହୁତ ଭଲ ସମ୍ବନ୍ଧ ରହିବ, ଆପଣଙ୍କର ମାନସିକ ସ୍ଥିରତା ବହୁତ ଭଲ ରହିବ, ଡୋମେଷ୍ଟିକ୍ ହ୍ୟାପିନେସ୍ ବହୁତ ଭଲ ଆପଣ ପାଇପାରିବେ। ବହୁ ସମୟରେ ଆପଣଙ୍କର ମାନସିକ ସ୍ଥିରତା ଲାଗିକି ରହିବ, ମାନସିକ ସ୍ଥିରତା ପଜିଟିଭ୍ ରହିବ। ମ୍ୟାରେଜ୍ ଲାଇଫ୍ ପରେ ମଧ୍ୟ ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଦେଖୁଛନ୍ତି, କାହିଁକିନା ବିବାହ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ଲାଇଫ୍ରେ। ଯଦି ଆପଣଙ୍କ ଜାତକରେ ଯୁଗ ବହୁତ ଭଲ ଅଛି ତାହେଲେ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଯିବ। ଯଦି ପାପଗ୍ରହଙ୍କ ପ୍ରଭାବ ରହୁଛି ଏସବୁ ହାଉସ୍ମାନଙ୍କରେ, ଲଗ୍ନ ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଏଇଟ୍ ହାଉସ୍ରେ ଏବଂ ଟୁଏଲ୍ଥ ହାଉସ୍ରେ, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ପ୍ରତ୍ୟେକ ସମୟରେ। ଆଲୋଚନା କରିବ ଆସନ୍ତାକାଲି ଅନ୍ୟ କିଛି ଯୋଗ ବିଷୟରେ, ଯଦି ଆପଣଙ୍କ ଜାତକରେ ଅଛି କେମିତି କଟିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।